ଏଇଭଳି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତମେ ମୋ ପାଇଁ ଗୋଟେ ଚିରା କାଗଜ, ଗୋଟେ ଅଦରକାରୀ ବହିର ଅପଢ଼ା ଅକ୍ଷର, ଆଉ ମୁଁ ତମ ପାଇଁ ଗୋଟେ ଅଫେରା ମେଘ। ସମୟ ବିତି ଯାଇଛି ଉମେଶ, ଖରା ଘୁଞ୍ଚି ଯାଇଛି ତମେ ଦେଇଥିବା ଚିହ୍ନ ପାଖରୁ। ମନ ମରିଯାଇଛି, ବୟସ ଗଡ଼ିଯାଇଛି, ଏମିତି ଏକା ଅଛି, ଭଲରେ ଅଛି। ମୁଁ ଏବେ ତମ ପ୍ରସ୍ତାବରେ ରାଜି ନୁହଁ, ତମେ ଚାଲିଯାଅ। ବସ୍କୁ ଅପେକ୍ଷା କରିଥିଲା ଅନିଶା, ଅଫିସ ସାରି ଘରକୁ ଯିବ। ବସ୍ଟା ଆଜି ଆସିବାରେ ଲେଟ୍ କରିଛି। ଦିନରେ ଫୋନ୍ କରିଥିଲା ଉମେଶ ଆସିବୁ ବୋଲି, ଆସି ପହଞ୍ଚିଲା ଏବେ। ଅନିଶାକୁ ବାହା ହେବା ପାଇଁ ପ୍ରସ୍ତାବ ଦେଲା, ଅନିଶା କିନ୍ତୁ ମନା କଲା। ମନ ମାରିଦେଲା ଉମେଶ। ହେଲେ ଅନିଶାର ରୋକଠୋକ୍ ନାସ୍ତିବାଣୀ ତା ମୁହଁରେ ନିରାଶାର ଚିହ୍ନ ବୋଳିଦେଲା। ମନ ଦୁଃଖରେ କହୁଥିଲା ଉମେଶ, ମୁଁ ତମଠୁ ଏ ପ୍ରକାର ଉତ୍ତର ଆଶା କରିନଥିଲି ଅନିଶା। ଭାବିଥିଲି ତମେ ମୋ ପ୍ରସ୍ତାବରେ ରାଜି ହେଇଯିବ, ହେଲେ ଅନିଶା କହିଲା, ମୋତେ ବାହା ହେଇ କ'ଣ ଲାଭ ମିଳିବ ତୁମକୁ? ତାପରେ ବାହା ହେବାର ବୟସ ମୋର ବିତି ଯାଇ ସାରିଲାଣି, ଆଉ ସାହାରା ଦରକାର ନାହିଁ। ଏକା ଏକା ବଞ୍ଚି ଶିଖିବା ଅଭ୍ୟାସ ହେଇଗଲାଣି। ମୁଁ କିନ୍ତୁ ତମକୁ ଏତେ ଅପେକ୍ଷା କରି ରହିଛି। ତମେ ହିଁ ମୋତେ କହିଥିଲ ଯଦି ମୋତେ ଏତେ ଭଲ ପାଉଛ ତାହେଲେ ବିବାହଟା ଆମ ପାଇଁ ମୁଖ୍ୟ କଥା ନୁହେଁ, ମୁଖ୍ୟ ହେଲା ବିଶ୍ୱାସ ଆଉ ଭଲ ପାଇବା, ବାସ୍। ତମର ସେ ପଦେ କଥାରେ ମୁଁ ତ ଏଯାଏ ଅପେକ୍ଷା କରି ରହିଛି, ଅବିବାହିତ ଅଛି। ଏତିକି ବେଳେ ବସ୍ ଆସି ଲାଗିଗଲା। ମୁଁ ଆସୁଛି ଉମେଶ, ପରେ କଥା ହେବା କହି ଅନିଶା ବସ୍ରେ ଉଠି ଚାଲିଗଲା। ଅନିଶାର ଯିବା ବାଟକୁ ଚାହିଁଥାଏ ଉମେଶ ହତାଶ ପ୍ରତୀକ୍ଷାର ପ୍ରତିକ୍ରିୟା ଦେଇ। ଅନିଶା ଦାସ ବାପା ବୋର୍ଡ଼ ଅଫ୍ ରେଭିନ୍ୟୁରେ ଜଣେ ଟ୍ୟାକ୍ସି ଡ୍ରାଇଭର। ଘରେ ଗୋଟେ ସାନ ଭାଇ ଆଉ ଭଉଣୀ। ପିଲାଦିନୁ ଉମେଶ ଅନିଶାର ଘର ସହିତ ଜଡ଼ିତ। ଯିବା ଆସିବା ଭିତରେ ଅନିଶା ଆଖିରେ ଆଖି ମିଶିଗଲା। ଅନିଶାର ବାପା ମା ଉମେଶକୁ ବହୁତ ଭଲ ପାଆନ୍ତି, ପୁଅଠୁ ବେଶୀ। ପ୍ରାୟ ସମୟ ଅନିଶାର ବାପା ଟୁର୍ରେ ସହରକୁ ବାହାରକୁ ଯାଆନ୍ତି, ସେଥିପାଇଁ ଉମେଶ ଆସି ଘରର ଦେଖାଶୁଣା କରୁଥାଏ। ତା ଭିତରେ ଆହୁରି ପାଖାପାଖି ହେଇଗଲେ ଅନିଶା ଉମେଶ। ଆଖି ତ ମିଶିଗଲା, ଧୀରେ ଧୀରେ ମନ ବି ମିଶିଗଲା। ଦୁହେଁ ପ୍ରେମର ଆକାଶରେ ଉଡ଼ି ବୁଲିଲେ ନୂଆ ନୂଆ ପ୍ରେମର ଡେଣା ଲଗା ଚଢ଼େଇ ଭଳି। ଦିନଟି ଉମେଶର ଅନୁପସ୍ଥିତିକୁ ସହିପାରେ ନା ଅନିଶା। ଖାଁ ଖାଁ ଲାଗେ ତାକୁ ଘର ବାହାର। ହଠାତ୍ ଅନିଶାର ବାପାଙ୍କର ଆକ୍ସିଡେଣ୍ଟରେ ଡେଥ୍ ହେଇଗଲା। ଚଡ଼କ ପଡ଼ିଗଲା ପରିବାର ଉପରେ। ଘରର ରୋଜଗାରିଆ ଲୋକ ଚାଲିଗଲା ପରେ କେମିତି ଘର ଚଳିବ, ସେଇ ଚିନ୍ତାରେ ରହିଲେ ଅନିଶାର ବୋଉ। ୟା ଭିତରେ ଅନିଶାର କଲେଜ ପଢ଼ା ସରିଯାଇଥାଏ। ସହାନୁଭୂତି ବଶତଃ ଅନିଶାକୁ ତା ବାପାଙ୍କ ଅଫିସରେ ଚାକିରି ଖଣ୍ଡେ ମିଳିଲା। ଉମେଶ ମଧ୍ୟ ସମୟ ସମୟ ସାହାଯ୍ୟ କରେ, ହେଲେ ଅନିଶା ଉପରେ ଘରର ସମସ୍ତ ବୋଝ। ମାଆର ମାସକୁ ମାସ ଔଷଧ ଖର୍ଚ୍ଚ, ସାନ ଭାଇ ଭଉଣୀଙ୍କ ପାଠପଢ଼ା, ନୂଆ ଚାକିରିର ସ୍ୱଳ୍ପ ଦରମା ଭିତରେ ଘରର ଖର୍ଚ୍ଚ ମେଣ୍ଟିଯାଏ। ୟା ଭିତରେ ଉମେଶର ବାପା ବି ଚାଲିଯାଆନ୍ତି ଆରପାରିକୁ। ତେଣୁ ଉମେଶ ଘରର ବ୍ୟସ୍ତତା ଭିତରେ ଆଉ ସମୟ ଦେଇପାରେନା। ଉମେଶର ବାହାଘର ପାଇଁ ଜିଦ୍ ଧରନ୍ତି ଉମେଶର ମା। ଉମେଶ ଦିନେ ଅନିଶାକୁ ଏକଥା କହେ। ଅନିଶା କହେ, ଉମେଶ, ମୁଁ ବାହା ହେଇଗଲେ ମୋ ପରିବାର ଅସୁବିଧାରେ ପଡ଼ିଯିବେ। ମୋ ରୋଜଗାରର ଘର ଚଳୁଛି, ତେଣୁ ତମେ ଯଦି ମୋତେ ଅପେକ୍ଷା କରିବ ନଚେତ ଅଲଗା କେଉଁଠି ବାହା ହେଇଯାଅ, ମୁଁ ଦୁଃଖ କରିବିନି। ମୋ ପାଇଁ ମୋ ପରିବାର ବଡ଼। ହେଲେ ୟା ଭିତରେ କିଛି ବର୍ଷ ବିତି ଯାଇଥିଲା। ଅନିଶାର ବୋଉ ଚାହୁଁନଥିଲେ ଅନିଶା ଆଗେ ବାହା ହେଇଯାଉ। ସାନ ଭଉଣୀକୁ ବାହା କଲା, ସାନ ଭାଇକୁ ଚାକିରି କରେଇଦେଲା। ବାହାଘର ବି କରେଇଲା। ୟା ଭିତରେ ନିଜକୁ ସମ୍ପୂର୍ଣ୍ଣ ଭୁଲିଗଲା ଅନିଶା। ନିଜର ଖୁସିକୁ ଭୁଲିଗଲା ନିଜ ପରିବାର ପାଇଁ। ସଳିତା ହେଇ ଅନ୍ୟକୁ ଆଲୁଅ ଦେବା ପରେ କେହି ତାକୁ ବୁଝିଲେନି। ନା ବୁଝିଲା ଉମେଶ, ନା ବୁଝିଲେ ନିଜ ପରିବାର। ଘରର ବଡ଼ ପୁଅ କି ବଡ଼ ଝିଅ ହେଇ ଜନ୍ମ ହେବା ଗୋଟେ ଅଭିଶାପ ବୋଲି ଭାବିନେଲା ସେ। ମନସ୍ଥ କଲା ସଳିତା ହେଇ ଜଳି ଜଳି ପାଉଁଶ ହେଇଯିବ, ନିଜେ ଅନ୍ଧାର ରହି ଅନ୍ୟକୁ ଆଲୁଅ ଦେବ, ଅନ୍ୟର ସୁଖରେ ନିଜେ ଖୁସି ହେବ। ଆଜି କିନ୍ତୁ ବଗିଚା ଅଛି, ଫୁଲ ବି ଅଛି, ହେଲେ ସେ ଫୁଲରେ ମହକ ନାହିଁ। ଯେତେ ଫଗୁଣ ଆସିଲେ ବି, ଯେତେ ମଳୟ ବହିଲେ ବି ଫୁଲ ମନ ତଳର ଦୁଃଖକୁ କ'ଣ ଦୂରେଇ ଦେଇପାରିବ? ବିବାହଟା କ'ଣ ଗୋଟେ ପରିସମାପ୍ତି? କ'ଣ ବା କହିବା ସେ ଉମେଶକୁ?